ଗାଁ ଦାଣ୍ଡରୁ ବିଲୁପ୍ତ ହେବାର ଲାଗିଲାଣି କମାର ଶାଳ। ଚାଷୀମାନଙ୍କ ଠାରୁ ନେଇ ଘରର ନିତିଦିନିଆ ବ୍ୟବହାର ଜିନିଷମାନ ତିଆରି ହେଉଥିବା କମାର ଶାଳ ବନ୍ଦ ପଡ଼ିଛି। ହେଲେ କୋରାପୁଟ ସିମିଳିଗୁଡ଼ା ହାଟଗୁଡ଼ା ପଞ୍ଚାୟତରେ ନିଜର କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି କିଛି କମାର ପରିବାର। ରାତି ପାଇଲେ ଲୁହା ପଜାଇ କାମ କରୁଛନ୍ତି, ହେଲେ ନିଜର ପରିଶ୍ରମ ଅନୁସାରେ ସେମାନଙ୍କୁ ମିଳିପାରୁନାହିଁ ପାରିଶ୍ରମିକ, ଯାହାକୁ ନେଇ ସଙ୍କଟରେ ପଡ଼ିଛି କୌଳିକ ବୃତ୍ତି। ଶାବଳ ଆଣିଲେ ଶାବଳ ଫାଜି ଦେଲିନି, ଠେଙ୍ଗି ଆଣିଲେ ଠେଙ୍ଗିଆ ଫାଜି ଦେଲିନି, ଏ ମୋତେ ବେଶୀ ନାହିଁ, 5 ବର୍ଷ 6 ବର୍ଷ ହବ ମୁଇଁ ଶିଖିକରି, ମାସକେ ବେଲେ 2000-3000 ହେଲାନି, ଆମେ ଖାଲି ଗେଞ୍ଜି ଖାଇବା ପାଇଁ ତଲେ ସାରିଲାନି, ଆରେ ତ କିଛି ନାହିଁ, ଆମ ଘରେ ଆଛ ତ ମାଇଜି ପିଲା ଅଛ ତାରି, ହେଲେ ଯେତେ ଚାଉଳ ଖାଇଟା ଗେଣିଲେ ସରି ତାକୁ ଟିକେ ଟିକେ ଖାଇଲୁନି, ଟିକେ ଟିକେ ରଖିଲୁନି ଆରେ ସେ ଚାଉଳଟା, ଆରେ ଦିନ ବେଲାକୁ ବୁକେ ମି ସାରିଲୁନି, ଦିନକେ ଆରେ କେତେ ଘଣ୍ଟା 12 ଘଣ୍ଟେ ଯାକ ଖରବୁ, ବୁକ୍ ଲାଗିଲେ ଯାଇ ଶୋଇବୁ, ଗୋଟେ ଗୋଟେ ଏ ଖାତି ମାନରେ କେତେ ଲଗା ଯାଇଛି, 5 ଟଙ୍କା 10 ଟଙ୍କା ଅଧିକ ହେଲେ 20 ଟଙ୍କା ଯିବ, ଆରେ ବେଶୀ ନାହିଁ। ହଜିବାକୁ ବସିଛି କମାର ଶାଳ, ଗାଁ ଦାଣ୍ଡରେ ଆଉ ଶୁଭିବାକୁ ମିଳୁନାହିଁ ଲୁହା ନିହଣର ଶବ୍ଦ। କମାର ଶାଳରୁ ନିଜ କୌଳିକ ବୃତ୍ତି ନେଇ ବଞ୍ଚୁଥିବା ଲୋକେ ବି ମୁହଁ ଫେରାଇ ନେଲେଣି। ଆଉ କିଛି ସ୍ଥାନରେ ଲୋକେ ବର୍ଷ ବର୍ଷର ଏହି ପାରମ୍ପରିକ ଜୀବିକା ବଞ୍ଚାଇ ରଖିବାକୁ କରୁଛନ୍ତି ପ୍ରୟାସ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ହାଟଗୁଡ଼ା ପଞ୍ଚାୟତରେ କିଛି କମାର ପରିବାର ରାତି ପାହିଲେ କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ କରୁଛନ୍ତି ଉଦ୍ୟମ, ପାଖରେ ଲୁହା ପଜାଇ ତିଆରି କରୁଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ। କାମ କଲୁନି ଶିଖିଲା ପାଇଁ ତ ଅଲପ କଲୁନି ଆର୍ ଲଡ଼ ମରିଚ କର ପାଇଁ ନ କଲେ ତ କାମ କଲେ ଦେଇଛି ବୟାର ନ ଦେଇକି ଗୋଟେ 10-20 ଟଙ୍କା ଦେଇଛି ଆର୍ ଦିନକେ ସେ ଦେଇଛି 10-20 ବୁତକ ବୁତକ ଦିନ ଦେଇଛି ଗୋଟେ 40-50 ଏମିତି ଦେଇଛି ଆର୍ ବୁତ କହିଲେ କାଲି ମୁଟଲା ମାରବାର ପାଙ୍ଗା ବୁଲେଇ ଦେବାର ଫଜା ବେଟା ଆମେ ଦେଇ ପାଇଛି କଲୁନି ଆର୍। ଖାସ କରି ଚାଷୀମାନଙ୍କ ପାଇଁ ଭଳିକି ଭଳି ଜିନିଷ ସବୁ ତିଆରି କରୁଛନ୍ତି, ଲୁହା କୋଦାଳରୁ ନେଇ ଲଙ୍ଗଳ, ଶଗଡ଼ ବଳା, ଧାନକଟା ଦାସ ଘର କରଣା ଜିନିଷମାନ ତିଆରି କରୁଛନ୍ତି। ତା ସହିତ ଘରେ ବ୍ୟବହାର ହେଉଥିବା ପନିକି, ଡୁଆ, ଚଟୁ ଆଦି ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ପଟେ ଯାଇଥିଲି ରେଙ୍ଗାପଟେ, ଦେଖିଲି କମର୍ସିଆଲରେ ଦେଖିଲି କାମ ଚାଲିଥିଲା, କାମ ଚାଲିଥିଲା ଗୋଟେ କଟୁରୀ ଗୋଟେ ନେଇ ବୋଲିକିନା ଦେଖିଲି, ଭଲ ଲାଗିଲା କଟୁରୀ ନେଇ ବୋଲିଛନ୍ତି, ସେ କଟୁରୀଟା ଅଛନ୍ତି ମୁଁ ପଚାରିଲି, ପଚାରିଲା ପରେ ସେମାନେ କହିଲେ 50 ଟଙ୍କା ବୋଲିକିନା କହିଲେ, ଯେହେତୁ କିଣିବା ଅପେକ୍ଷା ନିଜେ ଏଠି ବନାଇଲାଟା ଟିକେ ଭଲ ଥିବ, ସେ ଅପେକ୍ଷାରେ ମୁଁ ଦେଖିଲି ନିଜଟା ସେଇଟା ବହୁତ ଦିନ ଲାଷ୍ଟିଂ କରିବ ବି ନିଜ ଏଇଟା କରିକିନା, କମ୍ପାନୀଟା ଆକ୍ଚୁଆଲି ପତଳା ତା ହେଉଛି ଭାଙ୍ଗି ଯାଉଛି, କିନ୍ତୁ ଏଇ ଜିନିଷଟା ଟିକେ ମଠା ହେଇ ରହୁଛି ନିଜେ ବନାଇଲାଟା, ସେଇଟା ଟିକେ ଲଙ୍ଗ ଲାଷ୍ଟିଂ କରିବ। ଆକ୍ଚୁଆଲି ସେମାନେ କମାର କାମ କରିକିନା ବଞ୍ଚୁଛନ୍ତି, ସେମାନେ ତାଙ୍କର କାମ ଏମିତି ଲୋକ ଯଦି ଗୋଟେ ଜିନିଷ ଯଦି ଆମର କଡ଼କି କି ଶାବଳ ଗୋଟେ ଆଣିବେ ତାଙ୍କ କାମ କରିବା ପାଇଁ ଆଣିଲେ କିଛିଟା ପଇସା ଦିଅନ୍ତି, ନହେଲେ ତ ତାଙ୍କ ଆଗରୁ ଯେଉଁ ରହିଛି ପରମ୍ପରାଟା ମାନେ ତାଙ୍କର ସେମାନେ କହିବା ଅନୁସାରେ ଫଲେଇ ବୋଲିକିନା କହିବେ, ଯେଉଁ ଆମ ଚାଉଳ କି ମାଣ୍ଡିଆ କି ଦାନ ଟିକେ ଦେବେ ସେଇ ଅନୁସାରେ ତାଙ୍କର 2 ପଇସା ଆଉ ସେଇ ଜିନିଷକୁ ନେଇକିନା ସେମାନେ ବଞ୍ଚନ୍ତି। ବଜାରରେ କମାରମାନଙ୍କ ହାତ ତିଆରି ଜିନିଷ ଅପେକ୍ଷା ଅନ୍ୟ ଜିନିଷ ଲୋକେମାନେ ପସନ୍ଦ କରୁଛନ୍ତି, ଦିନକୁ ଦିନ ଏହି ତିଆରି ଜିନିଷରୁ ଲୋକେ ଚାହିଦା ଫେରୁଥିବା ବେଳେ ନିଜ କୌଳିକ ବୃତ୍ତି ବଞ୍ଚାଇବା କଷ୍ଟକର ହୋଇପଡ଼ୁଛି ଏହି କମାର ପରିବାରମାନଙ୍କ ପାଇଁ। ହଜିଯାଇଥିବା କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଏହି କମାର ପରିବାରକୁ ସାହାଯ୍ୟ ସହଯୋଗ କରିପାରିଲେ କମାରମାନେ ଉପକୃତ ହୋଇପାରିବେ। କୋରାପୁଟରୁ କୁନାଖେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।